ମୁଁ ବିଞ୍ଝାରପୁର କହୁଛି। ପୂର୍ବ ଯାଜପୁର ଜିଲ୍ଲାର ମୁଁ ଏକ ନିର୍ବାଚନ ମଣ୍ଡଳୀ ଓ ପ୍ରମୁଖ ବଜାର। ଶହ ଶହ ବର୍ଷ ତଳେ ମାତ୍ର କେତୋଟି ଦୋକାନୀ ଭାଇଙ୍କ ଦ୍ୱାରା ମୁଁ ପ୍ରତିଷ୍ଠା ଲାଭ କରିଥିଲି। ହେଲେ ବର୍ତ୍ତମାନ ପାଖାପାଖି 800ରୁ ଉର୍ଦ୍ଧ୍ୱ ଦୋକାନ ଶୋଭା ପାଉଛି ମୋଠାରେ। ଜିଲ୍ଲାର ଏକ ଜନଗହଳିପୂର୍ଣ୍ଣ ପ୍ରମୁଖ ବଜାର ହିସାବରେ ମୋତେ ପ୍ରାୟ ସମସ୍ତେ ଜାଣନ୍ତି। ନିକଟ ଅଞ୍ଚଳର ମୁଁ ସବୁଠୁ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ। ନିୟମିତ ଲକ୍ଷ ଲକ୍ଷ ଲୋକ ନିର୍ଭର କରନ୍ତି ମୋ ଉପରେ। ଘରକରଣା ହେଉ ଅବା ନିତ୍ୟାବଶ୍ୟକୀୟ ଜିନିଷ, ସୂତାଠାରୁ ମୁକ୍ତା ପର୍ଯ୍ୟନ୍ତ ଯାହା ଖୋଜିବେ ମୋ ପାଖରେ ସବୁ ପାଇବେ। ସ୍କୁଲ, କଲେଜ, ମନ୍ଦିର, ସାହିତ୍ୟ ଅନୁଷ୍ଠାନ, ସତ୍ସଙ୍ଗ କେନ୍ଦ୍ର ଓ ବହୁ ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ରହିଛି ମୋଠାରେ। ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ମୋର ପରିସୀମା। ପେଟ୍ରୋଲ ଟାଙ୍କି, ବାଇକ୍ ଶୋରୁମ୍, ହୋଟେଲ, ଥାନା, ବ୍ଲକ, ତହସିଲ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଅବସ୍ଥିତ ମୋ ଅଧୀନରେ। ବହୁ ଜଣାଶୁଣା ଉଚ୍ଚଶିକ୍ଷିତ ବ୍ୟକ୍ତି, କବି, କଳାକାର ଓ ଆଗଧାଡ଼ିର ରାଜନେତା ମାନଙ୍କର ଜନ୍ମ ମଧ୍ୟ ମୋ ଅଧୀନରେ। ଏମିତିକି ବହୁବାର ବିଧାୟିକା, ମନ୍ତ୍ରୀ, ବାଚସ୍ପତି ହୋଇଥିବା ନାରୀ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଘର ମଧ୍ୟ ମୋ ଅଧୀନରେ। ତଥାପି ମୁଁ ଅନ୍ୟ ଅଞ୍ଚଳମାନଙ୍କ ଭଳି ହୋଇପାରି ନାହିଁ ଅଧିକ ବିକଶିତ। କଳା, ସାହିତ୍ୟ, ଶିକ୍ଷା ଭଳି ସବୁ କ୍ଷେତ୍ରରେ ମୋ ଅଞ୍ଚଳ ଲୋକମାନେ ଖୁବ୍ ଆଗରେ, ଯାହା ମୋତେ ବହୁ ଆନନ୍ଦ ପ୍ରଦାନ କରେ। ସବୁଠୁ ବେଶୀ ଖୁସି ଲାଗେ ବରୁଣେଶ୍ୱର ମେଳାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ ମୋଠାରେ। ଜିଲ୍ଲାର ସବୁଠୁ ବଡ଼ ମେଳା ଭାବେ ବରୁଣେଶ୍ୱର ମେଳାକୁ ସମସ୍ତେ ଜାଣନ୍ତି। ବିଭିନ୍ନ ଯାତ୍ରାପାର୍ଟି ସାଙ୍ଗକୁ ପ୍ରତିଦିନ କୋଟି କୋଟି ଟଙ୍କାର ବ୍ୟବସାୟ ହୁଏ ଏହି ମେଳାରେ। ଜିଲ୍ଲାବାସୀ ଖୁବ୍ ଆଡ଼ମ୍ବର ସହିତ ପାଳନ କରନ୍ତି ଏହି ମେଳାକୁ। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ବହୁ ଲୋକଙ୍କର ଭିଡ଼ ଜମେ ଏହି ବରୁଣେଶ୍ୱର ମେଳାରେ। ସେହିପରି ମୋ ଅଧୀନରେ ଅନେକ ଧାର୍ମିକ ସ୍ଥାନ ତଥା ମନ୍ଦିର ଅବସ୍ଥିତ। ତନ୍ମଧ୍ୟରୁ ବାବା ବରୁଣେଶ୍ୱର ଅନ୍ୟତମ। ଆଉ ଗୋଟେ କଥା କହୁଛି, ଜୀବନରେ କେବେ କାହା ଉପରେ ମୁଁ ଈର୍ଷା କରିନାହିଁ କି ପାତର ଅନ୍ତର କରିନାହିଁ। ମୁଁ ସମସ୍ତଙ୍କୁ ମୋର ଆତ୍ମୀୟ ସ୍ୱଜନ ବୋଲି ଭାବି ନେଇଛି। ତୁମେମାନେ ମଧ୍ୟ ମୋତେ ନିଜ ପରିବାରର ସଦସ୍ୟ ବୋଲି ଭାବି ନେଇ ମୋତେ ଶ୍ରଦ୍ଧା ଓ ସମ୍ମାନ କର। ଦେଖିବ ତୁମର କେବେ କିଛି ଅସୁବିଧା ହେବନି କି ଅମଙ୍ଗଳ ହେବନି। କାହିଁ କେତେ ପିଢ଼ି ଚାଲି ଯାଇଥିଲେ ମଧ୍ୟ ମୁଁ ଆଜି ବି ଜୀବିତ। ମୁଁ ଦେଖିଛି ତମ ଅଣଜେଜେଙ୍କୁ, ମୁଁ ଦେଖିଛି ତମ ଜେଜେଙ୍କୁ, ମୁଁ ଦେଖିଛି ତମ ବାପାଙ୍କୁ, ମୁଁ ଦେଖୁଛି ତମମାନଙ୍କୁ, ଆଉ ଆଗକୁ ତମର ପୁଅ ନାତିମାନଙ୍କୁ ମଧ୍ୟ ମୁଁ ଦେଖିବି ଓ ତାଙ୍କର ମଙ୍ଗଳ କାମନା କରିବି। ତମମାନଙ୍କୁ ମୋର ଏତିକି ନିବେଦନ, ନିଜ ନିଜ ଭିତରେ ସୁସମ୍ପର୍କ ରଖିବା ସହ ସବୁବେଳେ ପରସ୍ପର ମଧ୍ୟରେ ସହଯୋଗ ମନୋଭାବ ରଖିବ। ତେବେ ଯାଇ ମୋର ଉନ୍ନତି ହେବ, ଆଉ ମୋର ଉନ୍ନତି ହେଲେ ତୁମମାନଙ୍କର ମଧ୍ୟ ଉନ୍ନତି ହେବ। ଶେଷରେ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛି, କେବେ ନିଜ ନିଜ ମଧ୍ୟରେ ଟଣାଓଟରା ଲାଗିବନି କି କଳି କରିବନି। ଭାଇ ଭାଇ ହୋଇ ପ୍ରତିଟି କ୍ଷେତ୍ରରେ ଅଞ୍ଚଳ ପାଇଁ କାମ କରିବ। ରହିଲି, ନମସ୍କାର। ଜୟ ବାବା ବରୁଣେଶ୍ୱର।